ଚାଲନ୍ତୁ ଆଜି ଜାଣିବା ସୁସ୍ଥ ରହିବାର ଉପାୟ। ଖାଦ୍ୟ ଖାଇବା ସମୟରେ ମୋବାଇଲ ଦେଖନ୍ତୁ ନାହିଁ। ନମ୍ବର 2, ସକାଳୁ ବାସି ମୁହଁରେ ଉଷୁମ ପାଣି ନିଶ୍ଚୟ ପିଅନ୍ତୁ। ନମ୍ବର 3, ଦିନକୁ ଅତି କମରେ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ନମ୍ବର 4, ଫ୍ରିଜରେ ଥିବା ଥଣ୍ଡା ପାଣି ଆଦୌ ପିଅନ୍ତୁ ନାହିଁ। ନମ୍ବର 5, ସୁସ୍ଥ ରହିବା ପାଇଁ ଟେନସନ୍ ମୁକ୍ତ ରୁହନ୍ତୁ। ନମ୍ବର 6, ପ୍ରତିଦିନ ଅତି କମରେ 10 ମିନିଟ୍ ବ୍ୟାୟାମ କରନ୍ତୁ। ଏହା କଲେ ଆପଣ ସୁସ୍ଥ ରହିବେ। ଧନ୍ୟବାଦ।